ବାହାଘର ପୂର୍ବରୁ ଇଚ୍ଛା ଥିଲା କି ଜଗନ୍ନାଥଙ୍କୁ ଦର୍ଶନ କରିବୁ ଆମେ। ଆଉ କାହିଁ କେତେ ଦିନରୁ ଡୋରି ଲାଗିବ ବୋଲି ଲାଗିପାରୁନଥିଲା। ଫାଇନାଲି ଆଜି ଯେହେତୁ ଯାଇଥିଲୁ, ତ ଆମେ ଭାବିଲୁ ଟିକେ ଫଟୋ ସୁଟ୍ ବି କରିବୁ। ଆଉ ମକର ସଂକ୍ରାନ୍ତି ପାଇଁ ଏତେ ଭିଡ଼, ଆଉ ଇଭିନିଂରେ ଯାହା ଯେତିକି ଫଟୋ ସୁଟ୍ ହେଇପାରିଲା। ଆଉ ରିଟୁଙ୍କର ଏଇଠି ଟିକେ ମୁଡ୍ ଅଫ୍ ହେଇଯାଇଥିଲା, ମୁଁ ତାଙ୍କୁ ବି ଟିକେ ଚିଡ଼ଉଥିଲି। ତାପରେ ଆମେ ପଳେଇ ଆସିଥିଲୁ ବିଚ୍ ଆଡ଼େ। ଆଉ ବିଚ୍ ଆଡ଼େ ବହୁତ ହି କମ୍ ଲୋକ ଥିଲେ, ସମସ୍ତେ ବୋଧେ ମନ୍ଦିର ଆଡ଼େ ଥିଲେ। ତ ସେଇଠିକି ଆସୁ ଆସୁ ରିଟୁ ମୋ ପାଇଁ କିଣିଦେଇଥିଲେ ଗୋଟେ ବଟରଫ୍ଲାଏ ବାଲା ଗୁଡ଼ି, ଯେଉଁଟାକି ବହୁତ ହି ସୁନ୍ଦର ହେଇଥିଲା। ସେଇଟା ମୁଁ ଘରକୁ ବି ନେଇକି ଆସିଛି। ସେଇଠି ଟିକେ ଗୁଡ଼ି ଉଡ଼େଇଲା ପରେ, ମୁଁ ତ ଚା ଲଭର୍, ତାପରେ ପୁଣି ଶୀତ ଦିନ, ଚା ଟିକେ ପିଇ ଦେଇକି ପଳେଇ ଆସିଥିଲି ବିଚ୍ ମାର୍କେଟ ଏକ୍ସପ୍ଲୋର କରିବାକୁ। ସେଇଠି ଗୋଟେ ଠାକୁରଙ୍କ ଫଟୋ, ତା ସହିତ ଗୋଟେ ସୁନ୍ଦର କ୍ୟାମେରା ବାଲା ଚାବି ରିଙ୍ଗଟେ କିଣିଥିଲି। ଆପଣମାନେ ଗଲେ ଡେଫିନେଟଲି କିଣିବେ, ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍, ମାନେ 50 ରୁପିସ୍ରେ ମିଳିଯାଉ। ତାପରେ ସୁଇଟ୍ କର୍ନ ଖାଇଲୁ, ତାପରେ ମୋଜିଟୋ ଟିକେ ପିଇଲି। ଆଉ ରିଟୁଙ୍କ ଇଚ୍ଛା ହେଲା ଆଇସ୍କ୍ରିମ୍ ଖାଇବାକୁ, ମାନେ ଏତେ ଶୀତ ଦିନରେ। ଆଉ ଲାଷ୍ଟରେ ମନେ ପଡ଼ିଲା କି ଘର ପାଇଁ କିଛି କିଣିନୁ, ମାନେ ବାଟରେ ପିପିଲିରୁ ଟିକେ ଖଜା କିଣି ପଳେଇ ଆସିଥିଲୁ ଘରକୁ। ଏତିକି ଥିଲା ମିନି ବ୍ଲଗ୍। ରହିଲି, ନମସ୍କାର।